ଏହା ଏକ ସତ ଘଟଣା, କିନ୍ତୁ ଏହା ମୋ ସହିତ ଘଟିନାହିଁ। ମୋ ମାଉସୀଙ୍କର ଅଙ୍ଗେ ଲିଭା ଘଟଣା। କେବଳ ମାଉସୀ ନୁହେଁ, ଏ ଘଟଣା ତାଙ୍କ ଗାଁରେ ପୁରା ଚହଳ ସୃଷ୍ଟି କରିଥିଲା। ପ୍ରାୟତଃ ଲୋକେ ଭୂତ ପ୍ରେତରେ ବିଶ୍ୱାସ କରନ୍ତିନି, କିନ୍ତୁ ମୁଁ କିଛି ମାତ୍ରାରେ ବିଶ୍ୱାସ କରେ। ମୋର ବିଶ୍ୱାସ ଈଶ୍ୱରଙ୍କ ଶକ୍ତି ଅଛି, ମାନେ ଶୈତାନ ଶକ୍ତି ମଧ୍ୟ ଅଛି। ଆଉ ଏ ଘଟଣାଟି ଶୁଣି ମୋର ବିଶ୍ୱାସ ପୁରା ଦୃଢ଼ ହୋଇଯାଇଥିଲା। ମଉସାଙ୍କର ଫୁଲବାଣୀ ଟ୍ରାନ୍ସଫର ହେଇଥିଲା। ଫୁଲବାଣୀର ଏକ ସରକାରୀ କାର୍ଯ୍ୟାଳୟରେ ମୁଖ୍ୟ ସହାୟକ ଭାବେ ତାଙ୍କର ପୋଷ୍ଟିଂ ହୋଇଥିଲା। ମଉସା ସେଠାରେ ଭଡ଼ା ଘରଟେ ଠିକ୍ କରି ମାଉସୀ ଆଉ ପିଲାମାନଙ୍କୁ ପାଖକୁ ନେଇ ଆସିଲେ। ପିଲାମାନେ ବୋଲି ସେତେବେଳେ 2 ଝିଅ ଥାଆନ୍ତି। ସେମାନେ ବହୁତ ଛୋଟ ଥିଲେ। ବଡ଼ ଝିଅ 2 ବର୍ଷର ଆଉ ସାନ ଝିଅ 7-8 ମାସର ହୋଇଥିଲା। ନୂଆ ଜାଗା, ନୂଆ ଲୋକଙ୍କ ସହିତ ଚଳିବାରେ ପ୍ରଥମେ ଟିକେ ଅସୁବିଧା ହୁଏ। ମଉସା ଅଫିସ ଚାଲିଗଲା ପରେ ମାଉସୀ ପିଲା 2 ଜଣଙ୍କୁ ଧରି ଘରେ ଏକା ରହନ୍ତି। ଅବଶ୍ୟ ମାଉସୀ ବହୁତ ସାହସୀ ଆଉ ଦମ୍ଭିଲା ଲୋକ। ମଉସା ଘରେ ନଥିବା ସମୟରେ ସେ ଗେଟ୍ ତାଲା ପକାଇ ଖୁବ୍ ସାବଧାନର ସହିତ ପିଲାମାନଙ୍କୁ ଧରି ରହନ୍ତି। କେହି ଅଚିହ୍ନା ଲୋକ ଦୁଆରେ ଡାକିଲେ ସେ ସହଜରେ କବାଟ ଖୋଲନ୍ତିନି। ଯାହା କଥା ହେବା କଥା ହେଉ, ସେ ଦୁଆରୁ ହିଁ ଫେରେଇ ଦିଅନ୍ତି। ଫୁଲବାଣୀ ବଡ଼ ହସ୍ପିଟାଲ ପଛପଟେ ମଉସାଙ୍କ ଘର। ତାଙ୍କ ବେଡରୁମ୍ ଝରକାରେ ହସ୍ପିଟାଲର ପଛପାଖ ପରିଷ୍କାର ଦେଖାଯାଉଥିଲା। ସେ ଅଞ୍ଚଳଟି ଖୁବ୍ ପ୍ରଶସ୍ତ ଥିଲା। ହସ୍ପିଟାଲର ପୋଷ୍ଟମର୍ଟମ ପରେ କରାଯାଉଥିବା ଶବଗୁଡ଼ିକୁ ସେଇପଟେ ରଖାଯାଉଥିଲା। ସେଥିପାଇଁ ପ୍ରାୟତଃ ମାଉସୀ ଝରକାଟିକୁ ବନ୍ଦ ରଖନ୍ତି। ଗରମ ଲାଗିଲେ କେତେବେଳେ କେମିତି ଝରକା ଖୋଲି ଶୁଅନ୍ତି। ଦିନେ ମାଉସୀ ଦେଖିଲେ 2 ଜଣ ଲୋକ ଷ୍ଟ୍ରେଚରରେ ଗୋଟେ ଲାଶ ଆଣି ଥୋଇ ଦେଇ ତାକୁ ଧଳା କପଡ଼ା ଘୋଡ଼େଇ ଦେଇ ଚାଲିଗଲେ। ସେଦିନ ମାଉସୀ ଲକ୍ଷ୍ୟ କଲେ ସେ ଲାଶଟି ବହୁ ସମୟ ସେଠି ପଡ଼ି ରହିଥିଲା। ରାତିରେ ମାଉସୀ ଶୋଇବାକୁ ଗଲାବେଳେ ମଧ୍ୟ ଦେଖିଲେ ସେ ଲାଶଟି ସେମିତି ପଡ଼ି ରହିଛି। ମାଉସୀ ଭାବିଲେ ବୋଧେ ଏ ଲାଶଟିର କେହି ନାହାନ୍ତି, ସେଥିପାଇଁ ପଡ଼ି ରହିଛି। ଏହା ଭାବି ମାଉସୀ ଶୋଇ ପଡ଼ିଲେ। କେତୋଟି ବୁଲା କୁକୁରଙ୍କ ଭୁକିବା ଶବ୍ଦରେ ମାଉସୀଙ୍କ ନିଦ ଭାଙ୍ଗିଗଲା। ସେ ଉଠି ଘଣ୍ଟାକୁ ଚାହିଁ ଦେଖିଲେ 3:30ଟା ହେଇଛି। ଝରକାକୁ ଚାହିଁଲେ। ବାହାରେ କିଟିମିଟି ଅନ୍ଧାର। ଝିଙ୍କାରୀର ଝିଁ ଝିଁ ଶବ୍ଦରେ କାନ ଫାଟି ପଡ଼ୁଛି। ସେଥିରେ ପୁଣି କୁକୁରମାନଙ୍କର ବିକଳ ବୋବାଳି ମନକୁ ଭୟାତୁର କରୁଥାଏ। କେବଳ ହସ୍ପିଟାଲ କାନ୍ଥରେ ଲାଗିଥିବା 100 ପାୱାର ବଲ୍ବର ହଳଦିଆ ଆଲୁଅ ଝାପ୍ସା ଝାପ୍ସା ହୋଇ କିଛି ବାଟ ପଡ଼ୁଥିଲା। ସେଇ ଝାପ୍ସା ଆଲୁଅରେ ସେ ଦେଖିଲେ ସେଇ ଧଳା କପଡ଼ା ଘୋଡ଼ା ହେଇଥିବା ଲାଶଟି ସେମିତି ସେଠି ଥୁଆ ହେଇଛି। ମାଉସୀ ମନେ ମନେ ଖୁବ୍ ବିରକ୍ତ ହୋଇ ଝରକା ବନ୍ଦ କରିବାକୁ ଯାଉଥିଲେ। ହଠାତ୍ ଦେଖିଲେ ସେ ଧଳା କପଡ଼ା ଭିତରୁ 2ଟି ହାତ ଅଳସ ଭାଙ୍ଗିବା ଢଙ୍ଗରେ ବାହାରକୁ ବାହାରି ଆସିଲା। ତାପରେ କପଡ଼ା ଟିକେ ମୁହଁ ଉପରୁ ଆଡ଼େଇ ଧୀରେ ଧୀରେ ଲୋକଟି ଉଠି ତଳକୁ ମୁହଁ କରି ବସିଲା। ସେ ଗୋଟେ ଧଳା ପୋଷାକ ପିନ୍ଧିଥାଏ। ମୁଣ୍ଡର ଚୁଟିଗୁଡ଼ିକ ଠିଆ ଠିଆ ହୋଇଥାଏ। ମାଉସୀ ଦୂରରୁ ଏସବୁ ଆଶ୍ଚର୍ଯ୍ୟ ହୋଇ ଦେଖୁଥାନ୍ତି ଓ ଭାବୁଥାନ୍ତି, ଏଇଟା ପରା ଗୋଟେ ଲାଶ, ଇଏ ଉଠିଲା କେମିତି? ଇଏ ଆଉ ଭୂତ କି ପ୍ରେତ ନୁହେଁ ତ? ମାଉସୀ ଦୌଡ଼ି ଯାଇ ଭୂତ ଭୂତ ବୋଲି ଚିଲେଇ ମଉସାକୁ ନିଦରୁ ଉଠେଇ ଝରକା ବାହାରକୁ ଦେଖେଇ କହିଲେ, ଏଇ ଦେଖ, ସେଇଠି ଭୂତ ବସିଛି। ମଉସା ଚଷମା ପିନ୍ଧି ବାହାରକୁ ଚାହିଁ କହିଲେ, କାଇଁ, କୋଉଠି ମୋ ଭୂତ? ମାଉସୀ ବାହାରକୁ ହାତ ଦେଖେଇ କହିଲେ, ହେଇଟି, ସେଇଠି ତଳକୁ ମୁହଁ ପୋତି ବସିଛି। କାଲି ସକାଳୁ ଏ ଲାଶଟା ଏଠି ଥୁଆ ହୋଇଥିଲା, ଆଉ ଏଇନେ ହଠାତ୍ ସେ ଉଠିକି ବସିଲା। ମୋତେ ଲାଗୁଛି ଇଏ ବୋଧେ ସେ ମଲା ଲୋକର ଆତ୍ମା। ଦେଖୁନ କେମିତି ତଳକୁ ମୁହଁ କରି ବସିଛି। ମଉସା ଭଲକି ସେ ଲୋକଟି ଆଡ଼କୁ ଚାହିଁଲେ। ସେ ଲୋକଟି ପୁଣି ଥରେ ଅଳସ ଭାଙ୍ଗି ଠିଆ ହେଲା ଓ ପାଖରେ ଥିବା ବାଲ୍ଟିରୁ ପାଣି ନେଇ ମୁହଁ ଧୋଇଲା। ଏହି ସମୟରେ ଆଉ ଜଣେ ଧଳା ପୋଷାକ ପିନ୍ଧା ଲୋକ ହାତରେ 2ଟି ଚା କପ୍ ଧରି ଆସିଲା। ଗୋଟେ ଚା କପ୍ ୟାକୁ ଦେଲା, ତାପରେ ଦୁହେଁ ମିଶି ଚା ପିଇଲେ ଓ କଥା ହେଉଥିଲେ। ଏହା ଦେଖି ମଉସା ମାଉସୀଙ୍କୁ ବିରକ୍ତ ଭରା ଚାହାଣୀରେ ଚାହିଁ କହିଲେ, ଭୂତମାନଙ୍କର ଏଇନେ ଟି ଟାଇମ୍ ହେଇଛି। ମାଉସୀ ଆଶ୍ଚର୍ଯ୍ୟ ହୋଇ କହିଲେ, କ'ଣ କହିଲ? ମଉସା ବିରକ୍ତ ହୋଇ କହିଲେ, ତମ ମୁଣ୍ଡ, ମଣିଷକୁ ଅଧରାତିରେ ନିଦରୁ ଉଠେଇ ଗୋଟେ ପାଲା ଚଲେଇଛନ୍ତି। କହିଲେ କ'ଣ ନା ଭୂତ, ଶୁଅ ଚୁପଚାପ। ମାଉସୀ କିନା କହି, ମୋତେ କାହିଁ ରାଗୁଛ ଯେ? କାଲିଠୁ ସେ ଲାଶଟା ସେଠି କପଡ଼ା ଘୋଡ଼ା ହୋଇ ଥୁଆ ହୋଇଛି। ହଠାତ୍ ଏଇନେ ଦେଖିଲା ବେଳକୁ ଲାଶଟା ହାତ ଗୋଡ଼ ହଲେଇ ଉଠି ବସିଲା। ଡର ଲାଗିବନି? ମଉସା ପୁଣି କହିଲେ, ଲାଶ? ଆରେ ମୂର୍ଖ, ସେଟା ଲାଶ ନଥିଲା, ସେ ହସ୍ପିଟାଲର ସୁଇପର। ସେ ତାର ଡ୍ୟୁଟି ସାରି ସେଠି ଶୋଇଥିଲା।
ମାଉସୀ କହିଲେ, ମୁଁ କେମିତି ଜାଣିଲି ଯେ ପ୍ରକୃତରେ ସେଇଟା ଆତ୍ମା, ଭୂତ କି ପ୍ରେତ ନଥିଲା, ସେ ଥିଲା ସେ ହସ୍ପିଟାଲର ସୁଇପର। ମାଉସୀ ଦେଖିଥିବା ଲାଷ୍ଟଟି କେତେବେଳୁ ସେଠୁ ଯାଇ ସେ ସୁଇପରଟି ସେଠି ଶୋଇଥିଲା।